ପ୍ରଥମ କଥା ହେଲା, ଆପଣମାନଙ୍କ ଆଖି ସାମ୍ନାରେ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି ଘଟିଲା, ଅଭାବନୀୟ ଘଟଣାଟି ଘଟିଲା, ଆପଣମାନଙ୍କ ସାମ୍ନାରେ ନୂଆପଡ଼ା ଥାନାଧିକାରୀ ଗଙ୍ଗାଧର ବାବୁ ଗଣତନ୍ତ୍ରକୁ ହତ୍ୟା କରି ଏହି ହଲ୍କୁ ସଦଳବଳେ ପ୍ରବେଶ କରିବାର ସାହସ କଲେ ଏବଂ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଚାଲିଲା ବେଳେ ଆପଣଙ୍କର ଏଇଠି କ'ଣ ଚାଲିଛି, ସଭା ସମିତି ବିନା ଅନୁମତିରେ ଆପଣମାନେ କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କଲେ। ଏଇଟା କେବଳ ଓଡ଼ିଶାର ଜନତାଙ୍କ ପ୍ରତି ନୁହେଁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଦଳ ପ୍ରତି ନୁହେଁ, ଏଇଟା ସାମ୍ବାଦିକମାନଙ୍କ ପ୍ରତି ମଧ୍ୟ ଅବିଚାର। ଯେତେବେଳେ ପ୍ରେସ୍ କନଫରେନ୍ସ ଚାଲିଛି ଏବଂ ତାର ଶେଷରେ ବ୍ରିଫିଂ ଚାଲିଛି, ସେତେବେଳେ ପୋଲିସ କାହା ଅନୁମତିରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ମୁଖପାତ୍ରମାନଙ୍କ ବିବୃତି ଚାଲିଥିବା ବେଳେ ଏଇଭଳି ଅତର୍କିତ ଭାବରେ ପ୍ରବେଶ କଲା? ସଭା ସମିତି ତାଙ୍କ ବିନା ଅନୁମତିରେ ହେଇପାରିବ ନାହିଁ, ଏ କଥା ସତ, କିନ୍ତୁ ଦଳୀୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କର୍ମୀମାନଙ୍କର ଯୋଉ ଭାବର ଆଦାନ ପ୍ରଦାନ ଏବଂ ରଣକୌଶଳ, ସେଇଟା ନିର୍ବାଚନ ସମୟରେ ମନା କି? ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ପ୍ରଶାସନ ସେମାନେ ନୀରବ କାହିଁକି? ତୁରନ୍ତ ଯେଉଁ ବ୍ୟକ୍ତିମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଠିକ୍ ସେମିତି ରାଜ୍ୟ ସରକାର ଆଉ ଗୋଟିଏ ଅପରିଣାମ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ନିର୍ବାଚନ ଆୟୋଗ ସମର୍ଥନ କରିଛନ୍ତି, ଆପ୍ରୁଭ୍ କରିଛନ୍ତି। ନିର୍ବାଚନ ସମୟରେ ଅଧିକାରୀମାନଙ୍କର ବଦଳି ହୁଏ ନାହିଁ। ଯାହାଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇଥାଏ, ନିହାତି ଦରକାର ନହେଲେ ସେ ଛୁଟିରେ ଯାଇପାରନ୍ତି ନାହିଁ। କେଉଁ କାରଣରୁ ଏଇ ଅଞ୍ଚଳର ସର୍ବୋଚ୍ଚ ପୋଲିସ ଅଧିକାରୀ କଂୱର ବିଶାଲ ସିଂ ଛୁଟିରେ ଗଲେ, ଯିଏକି ଦକ୍ଷିଣ ପଶ୍ଚିମାଞ୍ଚଳର ପୋଲିସ ଆଇଜି? ସେ କାହିଁକି ଛୁଟିରେ ଗଲେ? ତାଙ୍କୁ ଛୁଟିରେ ଯିବା ପାଇଁ କାହିଁକି ଅନୁମତି ଦିଆଗଲା? ଏବଂ କାହିଁକି ବିବାଦୀୟ ଅଧିକାରୀ ଯିଏକି ନର୍ଦର୍ନ ରେଞ୍ଜର ଆଇଜି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା? ଠିକ୍ ସେମିତି ଆଉ ଗୋଟିଏ ବେନିୟମ କାମ ମଧ୍ୟ ହେଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣର ଯିଏ କମିଶନର, ସେ ମଧ୍ୟ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ଯିଏ ନିର୍ବାଚନ ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ରହନ୍ତି, ସେ ଅନ୍ୟ କୌଣସି ବିଭାଗ ଦାୟିତ୍ୱରେ ରହିବା ଉଚିତ ନୁହେଁ। ଅନ୍ୟ ବିଭାଗ ଦାୟିତ୍ୱରେ ରହିଲେ ମାନେ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ। ଯଦି ନିର୍ବାଚନ ସମୟରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ, ତାହେଲେ ନିର୍ବାଚନ ନିରପେକ୍ଷ ହେବ କେମିତି? ଇତିମଧ୍ୟରେ ନୂଆପଡ଼ା ସମେତ 30ଟି ଜିଲ୍ଲା ପାଇଁ 30 କୋଟିର ସରଞ୍ଜାମ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ କିଣିବାକୁ 31 ତାରିଖ ଶେଷ ତାରିଖ ରଖିକି ସେ ଟେଣ୍ଡର ଆହ୍ୱାନ କରିଛନ୍ତି। ଏଇଟା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ ନୁହେଁ କି? ଠିକ୍ ସେମିତି ସମଧର୍ମା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏକି ପିସିସି ସଭାପତି ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୋଧରେ ତାଙ୍କର ଜଣେ ପୂର୍ବତନ ଚେଲା, ସମସ୍ତେ ଜାଣନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ରାଜନୈତିକ କ୍ୟାରିୟର ପରିପୁଷ୍ଟ ହେଇଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆଶୀର୍ବାଦ ପାଇଁ। ଆପଣ ଯେତେ ପଦରେ ଆସୀନ ହୁଅନ୍ତୁ ନା କାହିଁକି, ନିଜ ପ୍ରଥମ ମେଣ୍ଟରକୁ କେବେ ଭୁଲିଯିବା ଉଚିତ ନୁହଁ। ସେ ମମିତା ମେହେର କେସରେ ଯେହେତୁ ବିପଦରେ ପଡ଼ିଛନ୍ତି, ଆଗକୁ ସିବିଆଇ ତଦନ୍ତ ହେଲେ କାଳେ ସିଏ କାଠଗଡ଼ାକୁ ପୁଣି ଥରେ ଟଣା ହେଇଯିବେ, ଆଜିଠୁ ସିଏ ଚାଲାକ ହେଇକି ବିଜେପିକୁ ସିଏ ତାର ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏକି ତାଙ୍କର ପୂର୍ବତନ ମେଣ୍ଟର, ତାଙ୍କ ବିରୋଧରେ ଅତ୍ୟନ୍ତ ଅଶାଳୀନ ଟୀକା ଟିପ୍ପଣୀ ଦେଇଛନ୍ତି। ତେଣୁକରି ଆମେ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ସମ୍ମାନ ହାନି କରିବା ପାଇଁ ତାଙ୍କର ଶିଷ୍ୟ, ପୂର୍ବତନ ଶିଷ୍ୟ ଯୋଉ ପ୍ରକାର ଅତ୍ୟନ୍ତ ହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।